ଭାରତୀୟ ଅଧିନାୟକ ରୋହିତ ଶର୍ମା ଦେଲେ ବଡ ଇସାରା। ଇଣ୍ଡିଆ ଟିମ୍ରେ ଜଲ୍ଦି ଡେବ୍ୟୁ କରିବେ ଏହି ଷ୍ଟାର କ୍ରିକେଟର। ଆଇପିଏଲ୍ ରେ ମୁମ୍ବାଇ ଟିମ୍ ପାଇଁ କରୁଛନ୍ତି କମାଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ର 25ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମ୍ରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍କୁ ମୁମ୍ବାଇ ଇଣ୍ଡିଆନ୍ସ 14 ରନ୍ରେ ଜିତି ନେଇଛି। ଏହି ମ୍ୟାଚ୍ରେ ଦଳର ଯୁବ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା 217.65 ଷ୍ଟ୍ରାଇକ୍ ହରରେ 37 ରନ୍ ସଂଗ୍ରହ କରିଥିଲେ। କ୍ୟାପ୍ଟେନ୍ ରୋହିତ ଶର୍ମା 20 ବର୍ଷୀୟ ତିଲକଙ୍କ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। ବିଶେଷ କଥା ହେଉଛି ହିଟ୍ମ୍ୟାନ୍ ତିଲକ ବର୍ମାଙ୍କ ଖୁବ୍ ଶୀଘ୍ର ଭାରତୀୟ ଡେବ୍ୟୁ ବିଷୟରେ ଇସାରାରେ ସୂଚିତ କରିଛନ୍ତି। ରୋହିତ ଶର୍ମା ବିଶ୍ୱାସ କରନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସର ଭବିଷ୍ୟତ ଷ୍ଟାର ଖେଳାଳି ଭାବରେ ବିବେଚିତ ତିଲକ ବର୍ମା ଖୁବ୍ ଶୀଘ୍ର ଭାରତୀୟ ଦଳରେ ଡେବ୍ୟୁ କରିପାରନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ହିଟ୍ମ୍ୟାନ୍ ଏହା ସୂଚିତ କରିଛନ୍ତି। ସେ କହିଥିଲେ, ମୁଁ ତିଲକଙ୍କ ଆଭିମୁଖ୍ୟ ପସନ୍ଦ କରେ। ସେ ନିର୍ଭୟ ଅଟନ୍ତି। ସେ ବୋଲରଙ୍କ ସହିତ ଖେଳନ୍ତି ନାହିଁ, ବରଂ ବଲ୍କୁ ସମ୍ମୁଖୀନ କରନ୍ତି। ଖୁବ୍ ଶୀଘ୍ର ଆପଣ ତାଙ୍କୁ ଅନ୍ୟ ଦଳ ପାଇଁ ଖେଳୁଥିବା ଦେଖିବେ। କହି ରଖିବୁ ଯେ ତିଲକ ବର୍ମା ଗତ ବର୍ଷ ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ଏହି ସିଜନ୍ରେ ସେ 14 ମ୍ୟାଚ୍ରେ ହାରାହାରି 36.09 ଏବଂ 131.02ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମୋଟ 397 ରନ୍ ସ୍କୋର କରିଥିଲେ। ଏହି ବର୍ଷ ମଧ୍ୟ ଏହି ଯୁବ ଖେଳାଳି ବହୁତ ଭଲ ଫର୍ମରେ ଥିବା ଜଣାପଡ଼ିଛି। ଆଇପିଏଲ୍ 2023ରେ ତିଲକ ବର୍ମା ଏପର୍ଯ୍ୟନ୍ତ 5 ମ୍ୟାଚ୍ରେ ହାରାହାରି 53.50ରେ 214 ରନ୍ ସଂଗ୍ରହ କରିଛନ୍ତି। ଏହି କାରଣରୁ ରୋହିତ ଶର୍ମା ତିଲକ ବର୍ମାଙ୍କୁ ଭବିଷ୍ୟତ ବୋଲି ବିଚାର କରୁଛନ୍ତି।